ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ପ୍ରିୟ ସନ୍ତାନମାନେ, ପ୍ରଭୁଙ୍କର ପବିତ୍ର ଶାସ୍ତ୍ର ଆମମାନଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ଆଉ ସୁନ୍ଦର ବିଷୟ ବତାଏ, ଯାହାକି ଆପଣମାନେ ରୋମିଓ ପୁସ୍ତକ 3 ପର୍ବର 23 ପଦରେ ପାଆନ୍ତି। ସେଠି ଏହି ପ୍ରକାର ଲେଖାଯାଏ ଯେ ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଈଶ୍ୱର ଏହା କହିବାକୁ ଚାହାନ୍ତି ଯେ ଜଗତରେ ଯେ କେହି ଅଛି, ମନୁଷ୍ୟ ଜାତି ପ୍ରତ୍ୟେକ ପାପୀ ଅଟନ୍ତି, ଆଉ ମାତାର ଉଦୟରୁ ହିଁ ସେମାନେ ପାପୀ ଅଟନ୍ତି ବୋଲି ଈଶ୍ୱର ତାହା ଆମମାନଙ୍କୁ ଜଣାନ୍ତି। ଅର୍ଥାତ୍ ମୁଁ ଏବଂ ଆପଣମାନେ, ପୁଣି ସଂସାରରେ ଥିବା ପ୍ରତ୍ୟେକଟି ମନୁଷ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ପାପୀ ଅଟନ୍ତି। ଏଣୁ ପ୍ରଭୁ ଏହା କହିବାକୁ ଚାହାନ୍ତି ଯେ ପରମେଶ୍ୱରଙ୍କ ସମ୍ମୁଖରେ କୌଣସି ପାପୀ ଠିଆ ହୋଇପାରିବ ନାହିଁ, କାରଣ ସେ ପବିତ୍ର, ଧାର୍ମିକ ଏବଂ ନ୍ୟାୟବାନ ଅଟନ୍ତି। ଏଣୁ ପରମେଶ୍ୱର ଆମମାନଙ୍କୁ ଆଉ ଏକ ବାକ୍ୟ ଦ୍ୱାରା ବୁଝାଇବାକୁ ଚାହାନ୍ତି ଯେ କି ସେ ପାପୀମାନଙ୍କ ନିମନ୍ତେ, ଅର୍ଥାତ୍ ଜଗତ ନିମନ୍ତେ ଏକ ମହାଯୋଜନାକୁ ସାଧନ କରିଅଛନ୍ତି, ଯାହାକି ଆପଣମାନେ ପ୍ରଥମ ତିମଥି 1 ପର୍ବର 15 ପଦରେ ପାଆନ୍ତି। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଅବତରଣ କଲେ। ପ୍ରଭୁଙ୍କର ପ୍ରିୟମାନେ, ଈଶ୍ୱର ଜଗତକୁ, ଅର୍ଥାତ୍ ଯେଉଁ ଭଗବାନ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା, ସେହି ସର୍ବୋପରିସ୍ଥ ପରମେଶ୍ୱର ଜଗତକୁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲେ, ଅର୍ଥାତ୍ ଯୀଶୁଙ୍କ ନାମରେ ସେ ଜଗତକୁ ଅବତରଣ କଲେ, ଯେପରି ପ୍ରତ୍ୟେକ ପାପୀ ତାଙ୍କ ଦ୍ୱାରା ପରିତ୍ରାଣ ପାଏ। ଏହି ସମୟରେ ଟିକେ ଆପଣମାନେ ଭାବି ଦେଖନ୍ତୁ, ଯଦି ଯୀଶୁଖ୍ରୀଷ୍ଟଙ୍କ ବିନା ଜଗତ ଉଦ୍ଧାର ପାଇପାରିଥାନ୍ତା, ତାହେଲେ ଭଗବାନ ଅର୍ଥାତ୍ ସର୍ବୋପରିସ୍ଥ ପରମେଶ୍ୱର କେବେ ବି ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ପଠାଇ ନଥାନ୍ତେ। ଆଉ ଯଦି ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ଜଗତକୁ ଜଗତର ତ୍ରାଣକର୍ତ୍ତା କରି ପଠାଇଲେ, ତାହେଲେ ନିଶ୍ଚିତ ଭାବରେ ଯେକୌଣସି ମନୁଷ୍ୟ ହେଉନା କାହିଁକି, ପରିତ୍ରାଣ ଅର୍ଥାତ୍ ପାପ କ୍ଷମା ପାଇବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଆମମାନଙ୍କୁ ନିହାତି ଆବଶ୍ୟକ ଅଟେ ପ୍ରିୟମାନେ। କାରଣ ଆମେମାନେ ଈଶ୍ୱରଙ୍କ ଠାରୁ ଶ୍ରେଷ୍ଠ ନୁହଁ, କିନ୍ତୁ ଈଶ୍ୱର ସର୍ବଶ୍ରେଷ୍ଠ ଓ ସର୍ବଜ୍ଞାନୀ ଅଟନ୍ତି। ଯଦି ଈଶ୍ୱର ଅର୍ଥାତ୍ ଭଗବାନ ଜଗତକୁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲେ ଜଗତର ତ୍ରାଣକର୍ତ୍ତା କରି, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଣୁ ଭାବି ଦେଖନ୍ତୁ, ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା କେତେ ଆବଶ୍ୟକ ଅଟେ ଆମମାନଙ୍କର ପାପର କ୍ଷମା ଅର୍ଥାତ୍ ପରିତ୍ରାଣ ନିମନ୍ତେ। କାରଣ ଯେ କେହି ଈଶ୍ୱର ଅର୍ଥାତ୍ ଭଗବାନଙ୍କର ବିଧିବିଧାନ ଏବଂ ଆଜ୍ଞାକୁ ପାଳନ କରେ, ତାକୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ନିହାତି ଆବଶ୍ୟକ, କାରଣ ସେ ଈଶ୍ୱରଙ୍କ ଆଡ଼ୁ ଆସିଅଛନ୍ତି ଓ ସେ ଜଗତର ତ୍ରାଣକର୍ତ୍ତା ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ।